ଆଉ କେତେ କାନ୍ଦିବି, କାନ୍ଦି କାନ୍ଦି ଶୁଖିଗଲାନି ଆଖି, ଆଉ କେତେ କାନ୍ଦିବି। ଆଉ ଏଇଭଳିଆ ବହୁ, ଏଇଭଳିଆ ଶାଶୁ ଯଦି ଦୁନିଆର କଷ୍ଟ ସହ୍ୟ କରିବେନି ତାହେଲେ ଏରକମ ଶାଶୁ ହେବ ଆମ ମନେକରେ ଦେଇ। ମୋ ନାଁ ବିଷ୍ଣୁପ୍ରିୟା ଦତ୍ତ, ମୁଁ ଆସିଛି ମୋ ବହୁ ନିଜେ କେସ୍ ଦେଇଛି ଯେଉଁ ସେ କେସ୍ର ଇଏ କରିକି ସିଏ ମୁଁ ଏତେ କିଛି ଜାଣିନି। ମୋ ପୁଅ ତାକୁ ନେଇ ଚାଲିଥିଲା ବାହାଘର ଇଏ ଚଉଠିର ଦୁଇ ତିନି ଦିନ ପରେ ସେ ନେଇଗଲା। ସିଏ ପୁଅ ସାଙ୍ଗରେ ରହୁଥିଲା, ସେ କେ କୋର୍ଟ ରୁମ୍ର ଆମେ ବହୁତ ନିର୍ଯାତନା ସହୁଛୁ, ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁନି, ଆମକୁ ବାରମ୍ବାର ଟର୍ଚର୍ କରି ଚାଲିଛନ୍ତି, ମୋଟାଙ୍କର ଲୋକଙ୍କ ମାଧ୍ୟମରେ ପଇସା ମାଗାଯାଉଛି, ଇଏ କରୁଛୁ, ତ ଆମେ ଆଣିବା ପାଇଁ କରୁଛୁ, ସିଏ ଆସୁ ଆମ ପାଖରେ ରହୁ, ଆମେ ଏତିକି ଚାହୁଁଛୁ। ପୁଅ ସାଙ୍ଗରେ ସେ କଟିଛି ଦିନ କ'ଣ କହିଲେ କେସ୍ ସିଏ ମୋତେ ନିର୍ଯାତନା କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି, ସେ ମୋ ପାଖରେ ରହିନି, ମୋ ପାଖରେ ବିଲକୁଲ ରହିନି, ସେ କୋର୍ଟ ରୁମ୍ରେ ନିର୍ଯାତନା ଦେଇଛି। କୋର୍ଟ ରୁମ୍ରେ କୋର୍ଟର କୋର୍ଟ ଇଏକୁ ଫର୍ଜରି କରିଛନ୍ତି, କୋର୍ଟର ଓକିଲକୁ ନେଇକି ପଇସା ଫିଙ୍ଗିକି ସେମାନେ ଅର୍ଡ଼ର ଉପରେ ଅର୍ଡ଼ର ନେଇକି ଚାଲିଛନ୍ତି। ମୋ ସ୍ୱାମୀ ଟର୍ଚର୍ ହେଇକି ମୁଁ ବର୍ଷେ ଦୁଇ ତିନି ମାସ ହେଲା ଏବେ ଗଲେ, ମୋ ସ୍ୱାମୀ ହାଇକୋର୍ଟର ଓକିଲ ଥିଲେ, ଟର୍ଚର୍ ସେ କୋର୍ଟ ରୁମ୍ରେ ଗଲାବେଳକୁ ସେମାନେ ଜଜ୍ ତାର ଓକିଲ ସେଠି ଏମିତି ବ୍ୟବହାର କରନ୍ତି, ଆମେ ସେଠି ଠିଆ ବି ହେଇପାରୁନୁ, ଏମିତି ମାନେ 80% ଡିସେବଲ୍ ଥିଲେ ବୁଢ଼ା ଆସିଛି ଏଠି ଇଏ କରତେ, ପୁଅର କେସ୍ ଲଢ଼ୁତେ, ବହୁତ ପ୍ରକାର ଭାଷା କହିକି ବି ସୁଧା ଯାଇଛି। ଏଭଳିଆ ବହି ଆଜିକାଲି ବୋହୂମାନେ ନ ଆସିଲେ ଏଇଭଳିଆ ଯେଉଁ ନିର୍ଯାତନା ଇଏ ହେଉଛି, ଆମେ କ'ଣ କରିବୁ, ବୋହୂକୁ ଆଣିବାକୁ ଆମେ ଚାହୁଁଛୁ, ସେଇଥିପାଇଁ ବୋହୁ ଆମକୁ ହଇରାଣ କରିକି ମାରୁଛି, କିନ୍ତୁ ଆମେ ଚାହୁଁଛୁ। ବଡ଼ ବୋହୂ ତ ମୋ ପାଖରେ ରହୁନି, ବଡ଼ ବୋହୂ ବଡ଼ ପୁଅ ହଇରାଣ କରିକି ମାରୁଛନ୍ତି, ମୋ ଘରେ ରହିକି ମୋତେ ହଇରାଣ କରୁଛନ୍ତି, ବାରମ୍ବାର କେସ୍ ଇଏ କରିଛି, ମୋତେ ଦୁଇଥର ମାରିକି ଇଏ କରିଦେବା ପାଇଁ ଚାହିଁଛି। ଏ ସାନ ପୁଅକୁ ମାରିକି ଇଏ କରିକି ନଅଟା ମୁଣ୍ଡା ଲଗେଇକି ବଡ଼ ବୋହୂ, ତେବେ ବି ଆମେ କ'ଣ କରିବୁ, ଆମେ ତାକୁ ବାହାର କରିଦେଇଛୁ କି ଘରୁ, ସିଏ ମୋତେ ବାହାର କରିଦେଉଛି, ନାତି ନାତୁଣୀକୁ ତ ମୋ ପାଖକୁ ଛାଡ଼େନି, ଦିନେ ଖାଇବାକୁ ଦିଏନି, ସିଏ କହେ ମୋ ମାମା ରାନ୍ଧନ୍ତି ଏତେ ସୁନ୍ଦର ରାନ୍ଧନ୍ତି ଛୁଆବେଳେ ଇଏ, ମୋ ମାମା ଆଜି ରାନ୍ଧିଛନ୍ତି ଏତେ ଟେଷ୍ଟଫୁଲ ଖାଇବା, ମୋ ମାମା ରାନ୍ଧିଥିବେ, ସିଏ ତ ଦିନ ରାତି ବୁଲେ, ବଡ଼ ବୋହୁ ଆମର ଦିନ ରାତି ବୁଲୁଥାଏ, ସେମାନେ ଦୁଇ ଜଣ ମିଶିକି ସେଟା ପୁଅ କହିବ, ମୋ ପାଖରେ ରହିବାର ନାହିଁ, ମୁଁ ତ ପୁଅ ବୋହୁକୁ ରଖିମିନି ନା, ମୋ ପାଖରେ କେଉଁଠି ରହିଥିଲା ସିଏ, ଯେଉଁଠି ଦୁଇ ଦିନ ପରେ ସିଏ କାହିଁକି ବାଡ଼ିଆ ବାଡ଼ି କରିବ, ସିଏ ଉଲ୍ଟି ବାଡ଼ିଛି, ତାର ନମୁନା ଅଛି, ମୁଦି କାମୁଡ଼ିବା ରାପିଡ଼ିବା ଇଏ କରିବା ଉଲ୍ଟା ନମୁନା ଅଛି, ଉପରୁ ଡେଇଁ ପଡ଼ିକି ମରିଯା, ସେ ବୋଉ ଚାହୁଁଛି ଧନ ସମ୍ପତ୍ତି ଚାହୁଁଛି, ସମ୍ପତ୍ତି ନେଇକି ତା ବାପ ଘରେ ରହିକି ସେ ରହିବ, ସେଟା ସେ କୋର୍ଟ ଯଦି ଚାହିଁବ, ଆପଣମାନେ ଚାହିଁକି ଆପଣ ମୀମାଂସା କରିଦିଅନ୍ତୁ। ଆରି ମିଡ଼ିଆକୁ ଏଇ ଯେଉଁ ଆମର 9 ବର୍ଷ ହେଲା ଆମେ ନିର୍ଯାତନା ଶୋଇଛୁ, ଆମେ ଏତିକି ଇଏ ଶୋଇଲୁନି, ଆମେ ମରିଯିବା ପାଇଁ ଆମକୁ ଇଏ ହେଲାନି, ଆମେ ଏବେ ଯଦି ବିଷ ଖାଇକି ମରିଯିବୁ କି ଆତ୍ମହତ୍ୟା କରିବୁ ତାହେଲେ ବି ଏଇ ଏଇ ସମସ୍ତେ ଆପଣମାନେ ସମସ୍ତେ ଦାୟୀ ହେବେ, ମାନେ ବୋହୁ ପାଇଁ ଆପଣ ଜଣେ ଶାଶୁ ଆଉ କ'ଣ ଏମିତି ଆତ୍ମହତ୍ୟା ଦୁଇଟା ବୋହୁ ଯଦି ଏମିତି ଗୋଟେ ଶାଶୁକୁ କ'ଣ ଏମିତି କରିଛି, ବଡ଼ ବୋହୁ ବାଡ଼େଇବ, ବଡ଼ ପୁଅ ମୋ ଘରେ ରହିକି ବଡ଼ ପୁଅକୁ ନେଇକି ବାଡ଼େଇବ, ପୁଅମାନେ କିଛି କୁହନ୍ତିନି, ସାନ ପୁଅ ତ ମୋ ପାଖରେ ଅଛି, ସାନ ପୁଅ ସବୁ କରୁଛି, ମୋର ଦେହ ପୁଅ ସବୁ କଥା, ତା ବାପାକୁ ଏଇ 9 ବର୍ଷ ହେଲା ତା ବାପାର ଚିକିତ୍ସା କରିକି ଆସୁଥିଲା, ଆଉ ଝିଅ ଜୁଇଁ କରନ୍ତି, ଆଉ କେହି କରନ୍ତିନି, ଆଉ ସମସ୍ତଙ୍କୁ ମିଶିକି ସେ ସବୁ ଇଏ କରୁଛି, ଅଲଗା ରହିକି ସମ୍ପତ୍ତି ନେଇକି ରହିବ, ଏଇ ଘରଟା ମୋ ନାଁରେ ଅଛି, ଘରଟା ଉପରୁ ମୋତେ ବି ଉଠାଇବାକୁ ଚାହୁଁଛି, ଆଉ କେତେ କାନ୍ଦିବି, କାନ୍ଦି କାନ୍ଦି ଶୁଖିଗଲାନି ଆଖି, ଆଉ କେତେ କାନ୍ଦିବି, ଆଉ ଏଇଭଳିଆ ବୋହୁ, ଏଇଭଳିଆ ଶାଶୁ ଯଦି ଦୁନିଆର କଷ୍ଟ ସହ୍ୟ କରିବେନି ତାହେଲେ ଏରକମ ଶାଶୁ ହେବ ଆମ ମନେକରେ ଦେଇ, ସମସ୍ତେ ବୁଝିବା ଉଚିତ, ତାହେଲେ କେହି ବି ଭସ୍ମ ହେଇଯାଉ, ଯଦି ଯେତିକି ଦୁଃଖ ଦେଇଛି ସେତିକି ଭସ୍ମ ହେଇଗଲେ, ନା ମୁଁ ସେଟା ବି ଚାହିଁନଥିଲି, ମୁଁ ଝିଅର ଦରଜା ଦେଇଛି ଏବେ ବି, ମନର ଦୁଃଖ ଯେତେବେଳେ ଚାଲି ଆସୁଛି, ଏତେ ଦୁଃଖ ସେ ଦେଇସାରିଛି, ଏତେ ଦୁଃଖ ଦେଇଛି, ବଡ଼ ବୋହୁ ଯଦି ଟାଣି ନେଇକି ମୋତେ ମାରିବ ଲୋକଙ୍କ ଆଗରେ, ଲୋକମାନେ ତାଙ୍କୁ ଗାଳି ଦେଇଛି, ହଁ ସେ ଲୋକମାନଙ୍କୁ ସେ ଇଏ କରିନି, ମୋତେ ଭାଷା 2 ଅକ୍ଷର ଭାଷା ଜାଣିଛନ୍ତି, ଆଉ କହିବାକୁ ଚାହୁଁଛି।
ଦୁଇ ଅକ୍ଷରୀ ସେ ଝିଅ ସ୍ତ୍ରୀ ଲୋକ ହେଇକି ଦୁଇ ଅକ୍ଷରୀ କଥା ଇଏ କରିବ। ଆମ ଘରେ ଯିଏ ଭଡ଼ାକୁ ଥିଲେ ସିଏ ବି କହିବେ ସିଏ କେମିତି ଭାଷା କହିକି କେମିତି ଶୁଣିବେ। ବଡ଼ ବୋଉ ତ ମୋ ପାଖରେ ନାହିଁ, ସେ ତାଙ୍କର ଦୁଇ ଜଣ ରୁହନ୍ତୁ, ମୋର ସାଥିରେ କିଛି ନାହିଁ। ମୁଁ ମୂଳ ବି କହୁଥିଲି ମୋ ସାଥିରେ କିଛି ନାହିଁ। ସେମାନେ ଅଲଗା ଥିଲେ, ଦିଲ୍ଲୀର ଥିଲେ, ସେ ଚାକିରି ଜାଗାର ନେଇଥିଲା, ଯେଉଁଠି ତିନି ଦିନ ପରେ ନେଇଥିଲା। ସେମାନେ ତାଙ୍କର ତା ବାପ ମା ପ୍ରବଚନାରେ ପଡ଼ିକି ଆମକୁ ହଇରାଣ କରୁଛି। ଏତିକି ପଇସା ନେଇକି ତା ବାପ ଘରେ ରହିବ, ଏଠି ଆସିବନି। ଆଜିକାଲି ଝିଅମାନଙ୍କର ଏଇଟା ହେଉଛି ଇଏ, କିନ୍ତୁ ଆମେ ଏବେ ବି ଚାହୁଁଛୁ ଝିଅଟି ଆସୁ, ଭଲରେ ରହୁ, ଭଲରେ ଇଏ କରୁ। ମୁଁ ଏତିକି କହିଦେବି।